ଆଜି ଗୁଟୁ ଭାଇ ଆଉ ମୁଁ କାଲି ପିକନିକ୍ ଅଛି ବୋଲି ଯାଇଥିଲେ ହେଉଛି ଜିନିଷ ଆଣିବା ପାଇଁ ହାଟରୁ ଆଉ ସଉଦା ଜିନିଷ ଆଣିଲା। ଗୁଟୁ ଭାଇ ବାଟରେ ଆଇଲା ବେଳେ କହୁଛନ୍ତି ଜାଣିଛୁ ନା ତୋ ଭାଉଜ ନା ଡେଲି ମତେ କହୁଛି ମତେ କ୍ୟାଡେ ବୁଲେଇତେ ନଉନ। ଆଚ୍ଛା ଆଉ ଜଣକା କଥା ପଡିଲା କେ ଲିଟୁ ଭାଇ କହୁଛି ସିଏ ବି କହୁଛି ବେ ମୋ ମାଇକିନା ବି କହୁଛି ବେ କ୍ୟାଡେ ବୁଲେଇତେ ନଉନୁ ତୁମେ ବୁଲୁଛ ଆମକୁ ବୁଲେଇତେ ନଉନ ସମସ୍ତେ ବୁଲତେ ଯାଉଛ ଆମେ ଯାଉନେ। ଆସିଲା ତୁ ଥରେ ଅଧେ ବଜାର ବୁଲତେ ଯାଉଛୁ ତାପରେ ବି ବୁଲେଇତେ ନଉ। ତାପରେ ଠିକ ସେଠୁ ବାଟରେ କଥା ହେଇଲା ଠିକ କଥା ସରିଛି କି ନାହିଁ ଦୋକାନରେ ଆସିକି ପହଞ୍ଚିଲେ ମାମୁଁ ଦୋକାନରେ ମାଇଁ କହୁଛନ୍ତି ତୁମେ ତ କାଲି ସକାଳୁ ପାଇନେ ବୁଲତେ ପଳେଇବ ଦୀଘା ଆମେ ବୁଲତେ ଯିବାନି ଆମର ବୁଲତେ ଇଚ୍ଛା ନାହିଁ ହେଲା ଆଉ ତୁମେ ବି ଡେଲି ମତେ କୁହ ମତେ ବୁଲତେ ଯାଉନ ତୁମେ ବି କୁହ ମୁଁ ଦେଖିଲି ଦୁନିଆରେ ସମସ୍ତେ ମାନେ ସମାନ ସ୍ତ୍ରୀ ଲୋକ ଟିକେ ମାନେ କଥାବାର୍ତ୍ତା ଟିକେ ସେମ୍ ହେଇଯାଏ ସମସ୍ତ ସେଇଟା ଚିନ୍ତା କଲି ମୁଁ କହିଲି ତୁ ମୋ ସ୍ତ୍ରୀ ଖାଲି କହୁଥିବ ଖାଲି ବୁଲେଇତେ ସମସ୍ତ ସ୍ତ୍ରୀ କହୁଛନ୍ତି ବୁଲେଇତେ ନଉ ତାହେଲେ କି କହୁଛ ମାନେ ଜୀବନ କାଳେ ବଞ୍ଚିଥିବା ଅବସ୍ଥାରେ 4-5ଟା ସ୍ତ୍ରୀ କୁ ବାହାବାର ଅଛି ଜାଣବାର ଅଛି କେ ରକମ ନା ଆଜି ଭିଡିଓଟିକୁ ଏଇଠି ଅନ୍ତ କରିବା। ଭାତ ଖିଆ ଚାଲିଛି ନା ରାତି 9ଟା ପାଖାପାଖି ହେଲାଣି ଆଜି ଦିନ ସାରା ଭାତ ଖାଇନଥିଲି ଆଉ ଧର୍ମପତ୍ନୀ ଆଜି ଭଲ ଆଇଟମ କରିଛନ୍ତି। କମେଣ୍ଟରେ ଜଣେଇବେ ଯେ ଗୋଟେ ପୁରୁଷ ଲୋକ କେତେଟା ସ୍ତ୍ରୀ ଲୋକକୁ ବାହା ହେବା କଥା। ଆରେ ଆଗକାଳ ରାଜା ମହାରାଜା ମାନଙ୍କ କାହାଣୀ ଶୁଣିଲେ 100-150 ସ୍ତ୍ରୀ ମାନେ ତାଙ୍କ ରାଣୀ ଥିଲେ ଆଉ ଏଇନା ତ ଗୋଟେ ରାଣୀରୁ 2ଟା ରାଣୀ କଲା ବେଳକୁ ବି 10 ଥର ଭାବତେ ପଡୁଛି। ଚିନ୍ତା କରୁଥିବେ ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଭାବତେ ପଡୁଛି ନା ପଡୁନି। ଟାଟା ବାଏ ବାଏ ଗୁଡ୍ ନାଇଟ୍।